ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ମୁଁ ସାଇପାତ ସାହୁ। ଏକ୍ସପ୍ଲୋର ଆଣ୍ଡ ବ୍ଲିସ୍ ଚ୍ୟାନେଲରେ ଆଜିର ଏକ ବିଶିଷ୍ଟ ଓ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ମନ୍ଦିର ଆମ ଠାକୁର ଜଗତେ ବିଖ୍ୟାତ ଅତି ସୁନ୍ଦର। ଆମେ ଆସିଛୁ ଓଡ଼ିଶାର ପ୍ରସିଦ୍ଧ ପ୍ରତ୍ୟକ୍ଷ ଓ ସ୍ୱୟଂଭୂ ଶୈବପୀଠ ଗୁପ୍ତେଶ୍ୱର ମହାଦେବଙ୍କ ପାଖକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏକ ନୂତନ ଅନୁଭୂତି ପାଇବେ। ଭଲ ଲାଗିଥିଲେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍ କରି ଗୁପ୍ତେଶ୍ୱରଙ୍କ ମହିମାକୁ ଆଗକୁ ବଢ଼ାଇବାକୁ ଅନୁରୋଧ। ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ରେ ଭୁବନେଶ୍ୱରରୁ ଆସି ଏ ସୁନ୍ଦର ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ ଓ ଗୁଡ଼ାଏ ଆଡ଼ଭେଞ୍ଚରିୟସ୍ ଟନେଲ୍ ଦେଇ ଆମେ କୋରାପୁଟ ଜଙ୍କସନରେ ପହଞ୍ଚି ଯାଇଛୁ। ନିର୍ମଳ ବାତାବରଣ, ଫୁଲ୍ ଅଫ୍ ଅକ୍ସିଜେନ୍ ସହିତ ସୁନ୍ଦର ନୀଳ ଆକାଶ ଆପଣଙ୍କ ଶରୀର ମନରେ ରୋମାଞ୍ଚ ଭରିଦେବ। ଶୀଘ୍ର ଫ୍ରେଶ୍ ହୋଇ କ୍ୟାବ୍ ବୁକ୍ କରି ଗୁପ୍ତେଶ୍ୱରଙ୍କ ଦର୍ଶନ ନିମନ୍ତେ ବାହାରି ପଡ଼ିଲୁ। କୋରାପୁଟରୁ ଗୁପ୍ତେଶ୍ୱରଙ୍କ ଦୂରତା 80 କିଲୋମିଟର, ପାଖାପାଖି 2 ଘଣ୍ଟା ସମୟ ଲାଗିବ। କଳା ମିଚମିଚ ପିଚୁ ରାସ୍ତା, ଉଭୟ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଶାଳ ଜଙ୍ଗଲ ଭରା ସବୁଜ ବନାନୀ, ଯାତ୍ରାର ଆକର୍ଷଣକୁ ଏହା ବହୁଗୁଣିତ କରିଥାଏ। ଏକ ସୁନ୍ଦର ସୁଉଚ୍ଚ ତୋରଣ ଦେଇ ମୁଖ୍ୟ ରାସ୍ତାରୁ ମନ୍ଦିର ଆଡ଼କୁ ଚାଲିଲୁ। ଗୁପ୍ତରେ ଈଶ୍ୱର ଯେହେତୁ ଗୁପ୍ତେଶ୍ୱର, ଏଠାରେ ମହାଦେବ ଗୁମ୍ଫା ଭିତରେ ସ୍ୱୟଂଭୂ ରୂପରେ ପ୍ରତ୍ୟକ୍ଷ ବିଦ୍ୟମାନ। ଏହା ଏକ ଆଶ୍ଚର୍ଯ୍ୟ ହୋଇଥିଲେ ମଧ୍ୟ ଆଶୁତୋଷ ଯେ ସର୍ବବିଦିତ, ତାହା ପ୍ରମାଣିତ କରୁଛନ୍ତି। ମନ୍ଦିରର ରିନୋଭେସନ୍ କାମ ଚାଲିଛି। ଯିବା ଓ ଆସିବା ପାଇଁ ମଝିରେ ମଝିରେ ବସିବାର ବ୍ୟବସ୍ଥା ଥାଇ ପଥର ନିର୍ମିତ ସୁନ୍ଦର ପାହାଚ କରାଯାଇଛି। ଲୋକଶ୍ରୁତି ଓ ମାନ୍ୟତା ଅନୁଯାୟୀ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ବନବାସ ସମୟରେ ଦଣ୍ଡକାରଣ୍ୟ ଯିବା ବାଟରେ ମହାଦେବ ଗୁପ୍ତେଶ୍ୱରଙ୍କୁ ଆବିଷ୍କାର କରିଥିଲେ ତଥା ତାଙ୍କର ପୂଜା ଆରାଧନା କରିଥିଲେ। ସେଥିପାଇଁ ଗୁପ୍ତେଶ୍ୱର ନିକଟରେ ଥିବା ପର୍ବତମାଳାକୁ ରାମଗିରି ପର୍ବତମାଳା ବୋଲି କୁହାଯାଏ। ବହୁ ବର୍ଷ ପରେ ଜୟପୁରର ରାଜା ବିକ୍ରମ ଦେବ ଏ ଘଞ୍ଚ ଜଙ୍ଗଲରେ ଶିକାର ସମୟରେ ଏ ଗୁମ୍ଫା ଭିତରେ ଗୁପ୍ତେଶ୍ୱରଙ୍କ ଦର୍ଶନ କରିଥିଲେ ତଥା ପ୍ରତ୍ୟେକ ଦିନ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ମୁଖ୍ୟ ଗୁମ୍ଫାର ପ୍ରବେଶ ଦ୍ୱାର ପାଖରେ ଆମେମାନେ ପହଞ୍ଚି ଯାଇଛୁ। ଓଁ ଗୁପ୍ତେଶ୍ୱରାୟ ନମଃ। ହୃଦୟରେ ଭକ୍ତି ଭାବର ସହିତ ସଂକୀର୍ଣ୍ଣ ଗୁମ୍ଫା ଭିତରେ ଧୀରେ ଧୀରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ମୁଖ୍ୟ ଗୁମ୍ଫାଟିର ଆକାର 9.5 ଫୁଟ ଚଉଡ଼ା ହୋଇଥିବା ବେଳେ 6.5 ଫୁଟ ଉଚ୍ଚତା ଅଟେ। ଏହା ଭିତର ଦେଇ ଆପଣମାନେ ଧୀରେ ଧୀରେ ତଳକୁ ଓହ୍ଲାଇ ଚାଲିବେ। ମନ ଭିତରେ ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଁ ଭକ୍ତିଭାବ ଜାଗ୍ରତ ହେଉଥାଏ। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଏଠାରେ ମହାଦେବଙ୍କର ସ୍ୱରୂପ ସଦା ବର୍ଦ୍ଧିତଶୀଳ। ସଂକୀର୍ଣ୍ଣ ଅଙ୍କା ବଙ୍କା ଗୁମ୍ଫା ଭିତରେ ଆମେ ଧୀରେ ଧୀରେ ତଳକୁ ଓହ୍ଲାଇ ଚାଲିଛୁ। ଜଣକ ପରେ ଜଣେ ଆଗେଇ ଚାଲିଛୁ। ଏଠାରେ ଲିଙ୍ଗର ଉଚ୍ଚତା ପ୍ରାୟତଃ 3 ଫୁଟ ଏବଂ ଏକ ଗୁମ୍ଫା ଭିତରେ କି ସୁନ୍ଦର ଭାବରେ ମହାଦେବଙ୍କର ବିଦ୍ୟମାନ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମହାଦେବଙ୍କ ଉପରେ ଗୁପ୍ତ ଗଙ୍ଗାରୁ ଝରଣାର ଜଳ ଝରି ପଡ଼ୁଛି। ଓଁ ଗୁପ୍ତେଶ୍ୱରାୟ ନମ, ଓଁ ବେଲପତ୍ରାୟ ବସଟ, ଓଁ ସର୍ବେଶ୍ୱରାୟ ନମଃ, ଓଁ ଆଶୁତୋଷାୟ ନମଃ, ଓଁ ବିଶ୍ୱନାଥାୟ ନମଃ, ଓଁ ନମଃ ଶିବାୟ। ମହାଦେବଙ୍କର ଏ ଅତି ହୃଦୟସ୍ପର୍ଶୀ ଦର୍ଶନରେ ଆପଣଙ୍କର ଆତ୍ମତୃପ୍ତ ହୋଇଯିବ, ମନର ଇଚ୍ଛା ସମ୍ପୂର୍ଣ୍ଣ ହୋଇଯିବ। ଏହାପରେ ମନ୍ଦିର ସନ୍ନିକଟରେ ଥିବା ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଯେପରିକି ସ୍ୱର୍ଗଦ୍ୱାର ଗୁମ୍ଫା, ପାରାଭାଡ଼ି ଗୁମ୍ଫା ଇତ୍ୟାଦି ସ୍ଥାନ ଆମେ ବୁଲିବା ପାଇଁ ବାହାରିଲୁ। କିଛି ସମୟ ଚାଲିବା ପରେ ଆମେ ସ୍ୱର୍ଗଦ୍ୱାର ଗୁମ୍ଫା ନିକଟରେ ପହଞ୍ଚି ଯାଇଛୁ। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଚକିତ କରିଦେବା ଭଳି ଜାଗା। ଇଏ ବିରାଟ ପର୍ବତ ଭିତରେ ଅତି ସଂକୀର୍ଣ୍ଣ ଗୁମ୍ଫା ଆପଣମାନେ ଦେଖିପାରିବେ। ଅନ୍ଧାରିଆ ହୋଇଥିଲେ ମଧ୍ୟ ଆପଣମାନେ ଭିତରେ ଯାଇ ଏକ ଥଣ୍ଡାର ଅନୁଭୂତି ପାଇପାରିବେ। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଆଦିବାସୀମାନଙ୍କର ପାଇଁ ଏହା ପୂଜାର ପୀଠସ୍ଥଳୀ। ଏହାପରେ ଏକ ଆଦିବାସୀ ମହିଳାଙ୍କ ଦ୍ୱାରା ସରବତ ଏବଂ ଦହି ପାଣି ଆମେ ପିଇଲୁ। ଆପଣମାନେ ଦେଖି ଖୁସି ହେବେ, ଆମର ପୁରାତନ ବ୍ୟବସ୍ଥା ଦ୍ୱାରା କିପରି ହ୍ୟାଣ୍ଡ ଗ୍ରାଇଣ୍ଡିଂ ମେଥଡ଼ରେ ସେ ମା ଜଣକ ସରବତ କରିଦେଲେ। ପ୍ରକୃତରେ ଆତ୍ମତୃପ୍ତି ବୋଧ ହେଲା। ଆମର ପାରମ୍ପରିକ ବ୍ୟବସ୍ଥା ଏ ଆଧୁନିକ ଯୁଗର ବିଜ୍ଞାନର ଆବିଷ୍କାର ଠାରୁ ଯେ ବହୁ ଉର୍ଦ୍ଧ୍ୱରେ, ଆପଣମାନେ ତାହାର ଅନୁଭୂତି ପାଇପାରିବେ। ଆଉ କିଛି ବାଟ ଆଗକୁ ଗଲେ ପାରାବେଡ଼ା ଗୁମ୍ଫା ନଜରକୁ ଆସିବ। ଏହି ପାରାବେଡ଼ା ଗୁମ୍ଫାର ନାମକରଣ ଏପରି କାହିଁକି, ଆପଣ ପାଇବେ ଏଇ ଗୁମ୍ଫାର ଦ୍ୱାର ଦେଶରେ ଜାତି ପ୍ରଜାତିର ଶହ ଶହ ପାରା ମାନଙ୍କର ଅବସ୍ଥିତି। ଏମାନେ ଏଠାରେ ଶାନ୍ତ ଭାବରେ ବସିଛନ୍ତି। କିପରି ଏଠାକୁ ଆସିଲେ, କାହିଁକି ଏଠାରେ ବସିଛନ୍ତି, ତାହା ମଧ୍ୟ ଏକ ରିସର୍ଚ୍ଚର ବିଷୟ ହୋଇପାରିବ। ଏହିସବୁ ଜାଗା ବୁଲିବା ସମୟରେ ଆପଣମାନେ ବିଭିନ୍ନ ସାଧୁ ସନ୍ଥ, ମୁନି ଋଷିମାନଙ୍କର ପୂଜାସ୍ଥଳୀ ମଧ୍ୟ ପାଇପାରିବେ। ଏହାପରେ ଗୁପ୍ତେଶ୍ୱର ପାଦଦେଶରେ ଥିବା ଗୁପ୍ତ ଗଙ୍ଗା ନିକଟକୁ ଆମେମାନେ ଆସିଯାଇଛୁ। ମାନ୍ୟତା ଅଛି, ଏହା ଗଙ୍ଗା ସହିତ ସଂଯୁକ୍ତ। ଏହି ଝରଣାଟି ସାବେରୀ ନଦୀ ଉପରେ ଅବସ୍ଥିତ। ଓଡ଼ିଶା ତଥା ଓଡ଼ିଶା ବାହାର ଛତିଶଗଡ଼, ଝାଡ଼ଖଣ୍ଡ ଇତ୍ୟାଦି ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କଠାରୁ ପିଣ୍ଡଦାନ ଏବଂ ପିତୃପୁରୁଷ କାର୍ଯ୍ୟ ପାଇଁ ଏଠାରେ ପ୍ରବଳ ଭିଡ଼ ଲାଗି ରହିଥାଏ। ଏହା ଏକ ଅତି ପବିତ୍ରତମା ନଦୀ ଭାବରେ ସର୍ବବିଦିତ। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କର ଭିଡ଼ ଏଠାରେ ଲାଗିଥାଏ। ସମସ୍ତେ ଏଠାରେ ମଧ୍ୟ ସ୍ନାନ କରୁଥାନ୍ତି। ଆମେ ମଧ୍ୟ ସ୍ନାନ କରିବାର ମଜା ନେଲୁ। ମହାଦେବ ଗୁପ୍ତେଶ୍ୱରଙ୍କର ଦର୍ଶନ ସାରି ଏବେ ଆମେ ଫେରିଯିବା ପାଇଁ ବସିଛୁ। ଆପଣମାନେ ଆସିବା ବାଟରେ ହରିହର ହୋଟେଲ ଶାକାହାରୀ ବିନା ପିଆଜ ରସୁଣର ଭୋଜନ କରିପାରିବେ। ଏହା ଅତ୍ୟନ୍ତ ସୁସ୍ୱାଦୁ ଥିଲା। ପାହାଡ଼ ମଧ୍ୟ ଦେଇ ଏ ସୁନ୍ଦର ଘାଟି ରାସ୍ତାରେ ଆମେମାନେ ଆଗେଇ ଚାଲିଲୁ। ଫେରିବା ସମୟରେ ଆମେ ଡୁଡୁମା ଜଳପ୍ରପାତ ମଧ୍ୟ ଭ୍ରମଣ କଲୁ। ଆପଣମାନଙ୍କୁ ଆଜିର ଅଧ୍ୟାୟ କିପରି ଲାଗିଲା? ଆପଣଙ୍କର ବହୁମୂଲ୍ୟ ମତାମତ ଅପେକ୍ଷାରେ ଅଛୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କୋରାପୁଟ ଏକ ଅନନ୍ୟ ସ୍ଥାନ ଅଟେ, ଓଡ଼ିଶାର ସ୍ୱର୍ଗ ଅଟେ। ଆପଣ ଅନ୍ୟ ବହୁ ସ୍ଥାନ ବୁଲିଥିଲେ ମଧ୍ୟ କୋରାପୁଟକୁ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଏକ ନିଆରା ଅନୁଭୂତି ପାଇବେ। ଏହାର ପରିବେଶ, ଏଠାକାର ଭକ୍ତିଭାବ, ଏଠାକାର ଝରଣା, ନଦ ନଦୀ ଅନ୍ୟତ୍ର କେଉଁଠାରେ ମଧ୍ୟ ଆପଣ ପାଇପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍କୁ ଯାଇ ଡିଟେଲ୍ସରେ ଦେଖିନିଅନ୍ତୁ। ଏହିପରି ନୂତନ ସ୍ଥାନଗୁଡ଼ିକୁ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଦେଇଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।